ଆଲୋ ଇଏ ଯୋଉ ଧ୍ରୁବ ବାବୁ ଆମର କରୁଛନ୍ତି ଯାଇକିରି ବିରୋଧ ମାଇକି ଭାଙ୍ଗିକିରି ଏ ଯୋଉ ମାଇକି ଧରିକି କିଛି ଦିନ ହେଲା ତାଙ୍କର ଯୋଉ ବୁଲିଲେ ଜଣେ ସେ ଯୋଉ ସାରେ ଦକ୍ଷିଣ ସାରେ ୟାକୁ ମାଇକି ଭାଗ ମିଳିଲାନି ତ ଧରିକି ମଞ୍ଚରେ କହିବାକୁ ସୁଯୋଗ ପାଇଲେନି ସେଇଥିପାଇଁ ସିଏ ଏବେ ମାଇକ ବିକଳ ହେଇକି ଖାଲି ବିଧାନସଭାରେ ଚଢିକିରି ମାଇକିଟା ଭାଙ୍ଗୁଛନ୍ତି ଲୋ ଏ କଣ୍ଡୁରୀ ବାପା ତମର ସେ ସବୁବେଳେ ରାଜନୀତି ଆଉ ଛୁଟ ଜୀବନେ ପଲିଟିକାଲ ଆକଡ଼ା ରବିବାର ରାତି 10:30 ଓ ଶୁକ୍ରବାର ରାତି 10:30। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।